ଆପଣଙ୍କ ସପୋର୍ଟ ଦିଅନ୍ତୁ, କାହିଁକି ନା ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହେଁ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଦେଇଥିଲେ ଆମେ ଏମିତି ଏମିତି ଆହୁରି ଉପରକୁ ଯିବୁ। ଧନ୍ୟବାଦ। ଏବେ ସାଙ୍ଗଙ୍କୁ ଦେବି, ସାହିଲ କିଛି କହିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସମସ୍ତେ ମାନେ କେମିତି ଅଛନ୍ତି? ଏନର୍ଜିଟା ଦେଖିକି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଆମ ଫିଲ୍ମ ରିଲିଜ ହେଇଯାଇଛି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଆପଣ ସମସ୍ତେ ଆମ ଗୀତ ଶୁଣିଛନ୍ତି? କେତେ ଭଲ ଲାଗିଛି, ଆହୁରି ଭଲ ପାଇବା ଦିଅନ୍ତୁ। ସାଉଣ୍ଡଟା ଖାଲି ଏପଟୁ ଆସୁଛି, ଏପଟୁ ଆସୁନି କି? ଆଉ ଥ୍ୟାଙ୍କ ୟୁ ବହୁତ। ଏମିତି ଏନର୍ଜିଟା ମେଣ୍ଟେନ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମାଇକ୍ଟା ମୁଁ ଟେକ୍ ଓଭର କରିବି। ନମସ୍କାର, କେମିତି ଅଛନ୍ତି ସମସ୍ତେ? ରସଗୋଲା ମହୋତ୍ସବ 2019, ଓକେ, ଓଡ଼ିଶା ଟେଲିଭିଜନ ନେଟୱାର୍କ ପ୍ରେଜେଣ୍ଟ କରୁଛି ଏଠି। ଆଣ୍ଡ ଆମେମାନେ ଆସିଛୁ ଆପଣମାନଙ୍କ ଲଭ୍ ପାଇବା ପାଇଁ, ସପୋର୍ଟ ପାଇବା ପାଇଁ, ବ୍ଲେସିଂ ପାଇବା ପାଇଁ। ଟିକେ ଚିଲେଇବେ, ଥ୍ୟାଙ୍କ ୟୁ, ବେଶୀ ଆହୁରି ଟିକେ ଚାଲ ଟିକେ ଦୁଷ୍ଟ ହବା। ତ ମୁଁ ଟିକେ ହିଁ ୱାର୍ଡ଼ଟା ୟୁଜ୍ କଲି, ଆପଣମାନେ ଦୁଷ୍ଟ ହୁଅନ୍ତି? ଏପଟେ ମଧ୍ୟ ଯେଉଁମାନେ ଅଛନ୍ତି କେହି ସବୁ ଭଲ ଲୋକ, କେହି ଦୁଷ୍ଟ ହୁଅନ୍ତିନି, ନାଇଁ? ସମସ୍ତେ ଦୁଷ୍ଟ ହୁଅନ୍ତି, ସମସ୍ତେ ଆଜି ଦୁଷ୍ଟ ହବା, ରସଗୋଲା ବି ଖାଇବା। ରସଗୋଲା କେତେ ଲୋକ ଖାଇଛନ୍ତି? ସମସ୍ତେ ଏପଟେ ଖାଇନାହାନ୍ତି? ଇଣ୍ଟରେଷ୍ଟେଡ ନିଜ ନିଜ ମୋବାଇଲ ର ଫ୍ଲାସ୍ ଲାଇଟ୍ ଅନ୍ କରିକି ଆମେ ଡ୍ୟାନ୍ସ ଦେଖିବା, ରାଇଟ୍? ଦେଖିବା କେତେ ଜଣ।